ତ ହ୍ୟାଲୋ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସାଙ୍ଗମାନେ, ଆପଣ ଆଜି କ'ଣ ଦେଖେଇବି କହିଲେ ଆପଣଙ୍କୁ? ତ ଆପଣ ଦେଖିଥିବେ, ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଲାଗି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ପାଞ୍ଚ ପତ୍ରୀ ଆଉ ଛଅ ପତ୍ରୀ ବାଲା ବେଲପତ୍ର ସାଙ୍ଗମାନେ, ହେଲା। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ। ଚାଲ ଯିବା, ଚାଲ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଆଗରେ ଆମର ସେଇ ବେଲଗଛ ଅଛି, ହେଲା। ଆମ ବଗିଚାରେ ସାଙ୍ଗମାନେ ହେଇଛି, ହେଲା କି। ତ ଇଏ ଦେଖନ୍ତୁ, ଏଇ ଦେଖ, ଏଇ କୂଅ ଅଛି, ସେ କୂଅ ପାଖରେ। ତ ସାଙ୍ଗମାନେ, ଏଠି ଗୋଟେ ବଡ଼ ବେଲଗଛ ଥିଲା, ହେଲା କି। ତ ତାକୁ କାଟି ଦିଆଗଲା ପରେ, ଇଏ ଦେଖନ୍ତୁ, ତାକୁ କାଟି ଦିଆ ଗଲା ପରେ ସାଙ୍ଗମାନେ, ଦେଖନ୍ତୁ ଏଠି କେମିତି କ'ଣ ହେଇଛି ସବୁ। ଛୋଟ ତା ମୂଳଠୁ କ'ଣ ହେଇଛି ଯେଉଁ ଦେଖନ୍ତୁ ସବୁ କେମିତି କ'ଣ କହିଲେ, ସବୁ ପାଞ୍ଚ ପତ୍ରୀ, ଛଅ ପତ୍ରୀ ସବୁ ହେଇକି ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଏଇଠି ସାଙ୍ଗମାନେ, ଟିକେ ଆପଣ ଧ୍ୟାନ ଦେଖିଲେ ଜାଣିପାରିବେ, ହେଲା କି। ଦେଖନ୍ତୁ, ଦେଖନ୍ତୁ, ରୁହନ୍ତୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ପାଞ୍ଚ ପତ୍ରୀ ବାଲା ବେଲପତ୍ର ଏଇଟା, ହେଲା। ଦେଖନ୍ତୁ ସାଙ୍ଗମାନେ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପତ୍ର ଅଛି। ତ ସାଙ୍ଗମାନେ, ଆହୁରି ବି ଅଛି, ଦେଖନ୍ତୁ, ଛଅ ପତ୍ରୀ, ଚାରି ପତ୍ରୀ, ଏମିତି ସବୁ ଅଛି ବେଲପତ୍ର। ଏଠି ସବୁ ପ୍ରକାର ହେଇଛି ସାଙ୍ଗମାନେ। ଇଏ ଦେଖନ୍ତୁ, ଇଏ ହେଲା ପାଞ୍ଚ ପତ୍ରୀ ଆମର। ତ ଚାଲନ୍ତୁ, ଆପଣଙ୍କୁ ଆଉ ଦେଖେଇବି। ଇଏ ଦେଖନ୍ତୁ, ଏଠି ଚାରିଟା ପତ୍ର ଅଛି ସାଙ୍ଗମାନେ। ଦେଖନ୍ତୁ, ସେ ମୂଳଠି ଦୁଇଟା, ଇଏ ଆଉ ଅଗରେ ଦୁଇଟା ଅଛି ସାଙ୍ଗମାନେ। ତ ଚାରି ପତ୍ରୀ ଗଲା। ତ ସାଙ୍ଗମାନେ, କ'ଣ କହିଲେ, ଇଏ ନେଇକି ମୁଁ ସୋମବାର ତ ୟାକୁ ମହାଦେବଙ୍କ ମନ୍ଦିରରେ ଦେବି। ଦେଖନ୍ତୁ, ଇଏ ଗୋଟେ ବଡ଼ ବଡ଼ ହେଇଛି ସାଙ୍ଗମାନେ, ଚାରିଟା ପତ୍ର ଏଠି ବି ଦେଖନ୍ତୁ ଅଛି, ହେଲା କି। ତ ବହୁତ ଗୁଡ଼ାଏ ସାଙ୍ଗମାନେ ଅଛି। ଏଠି ଗୋଟେ ବହୁତ ବଡ଼ ବେଲ ଗଛ ଥିଲା, ହେଲା କି। କୂଅରେ ବେଲ ପଡ଼ିଲା ତ କୂଅ ପାଣି ଅପରିଷ୍କାର ହେଇଗଲା, ତ ତାପରେ ତାକୁ କାଟି ଦିଆଗଲା। ତ ସାଙ୍ଗମାନେ, କାଟି ଦିଆଗଲା ପରେ ଦେଖନ୍ତୁ, ସେଇଠୁ ଯେଉଁ କ'ଣ ହେଇଛି ସବୁ ସେଇଠି ଏମିତି। ଦେଖନ୍ତୁ, ଏଇ ଉପରେ ସାଙ୍ଗମାନେ ଆହୁରି ଗୋଟେ ଅଛି। ଦେଖନ୍ତୁ ଏଇଟା ସାଙ୍ଗମାନେ, ଦେଖ, ଛୋଟଟେ ଆଉ ଗୋଟେ ଅଛି ସେଇଠି। ସେ ମୂଳଠି ଦେଖ, ଛୋଟ ଛୋଟଟି ଆଉ ଗୋଟେ ଅଛି, ଛଅଟା ପତ୍ର ଅଛି ସାଙ୍ଗମାନେ ଏଥିରେ। ଏ ଦେଖ, ଛୋଟ ଛୋଟ ବି ଆହୁରି କେତେ ହେଉଛି ସାଙ୍ଗମାନେ। ତ ଦେଖିଲେ ଆପଣ, ପାଞ୍ଚ ପତ୍ରୀ, ଛଅ ପତ୍ରୀ ଆଉ ଚାରି ପତ୍ରୀ ବାଲା ବେଲପତ୍ର। ପ୍ରାୟତଃ ତିନିଟି ପତ୍ର ହେଇଥାଏ, କିନ୍ତୁ ଏଠି ଦେଖନ୍ତୁ ଏମିତି ପାଞ୍ଚ ପତ୍ରୀ, ଛଅ ପତ୍ରୀ, ଚାରି ପତ୍ରୀ ବାଲା ବେଲପତ୍ର ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ କେବେ ଦେଖିଥିଲେ ଏମିତି? ତ ଦେଖିଥିଲେ ଯଦି କମେଣ୍ଟରେ ଆମକୁ କମେଣ୍ଟ କରିବେ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ। ତ ଇଏ ବେଲପତ୍ର ଶିବଙ୍କର ବହୁତ ପ୍ରିୟ ହେଇଥାଏ। ତ ଆମେ କ'ଣ କରିବା ନା ସୋମବାର ନେଇକି ତାକୁ ଶିବଙ୍କ ମନ୍ଦିରରେ ଚଢ଼େଇକି ଆସିବା। ଦେଖନ୍ତୁ, ଏଇଠି ବି ଚାରିଟା ପାଞ୍ଚଟା ଅଛି ସାଙ୍ଗମାନେ। ଦେଖନ୍ତୁ, ଏକ, ଦୁଇ, ସେଇ ମୂଳଠି ଦେଖନ୍ତୁ ଛୋଟଟେ ହେଇଛି। ତ ସାଙ୍ଗମାନେ, ଦେଖିଲେ ଆପଣ, ତ ଆମକୁ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ତ ସାଙ୍ଗମାନେ, ଭଲ ଲାଗିଥିଲେ ଆମ କମେଣ୍ଟରେ କମେଣ୍ଟ କରିବେ ଯାଇକି କେମିତି ଲାଗିଲା ଆପଣଙ୍କୁ, ଆଉ ଜୟ ଭୋଲେନାଥ ଲେଖିବେ ସାଙ୍ଗମାନେ, କାରଣ ଭୋଲେନାଥଙ୍କର ଫେଭରାଇଟ୍ ବେଲପତ୍ର ହେଇଥାଏ, ହେଲା କି। ତ ଆଉ ଗୋଟେ ଛୋଟ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye friends.